ଜୟ ଜଗନ୍ନାଥ ପିଲାମାନେ, ପୁଣି ଥରେ ମୋ ଚ୍ୟାନେଲ ୟୋର ଷ୍ଟଡି ଗାଇଡ଼କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଗୁରୁଦିବସ ଭାଷଣ ଶିଖିବା। ଆସ ଆମେ ଏବେ ଆରମ୍ଭ କରିବା। ବରେଣ୍ୟ ସଭାପତି ମହୋଦୟ, ସମ୍ମାନୀୟ ଗୁରୁଜୀ ଗୁରୁମାବୃନ୍ଦ ତଥା ଉପସ୍ଥିତ ଅତିଥିଗଣ, ଆପଣମାନଙ୍କୁ ମୋର ଭକ୍ତିଭରା ପ୍ରଣାମ। ଏଠାରେ ଉପସ୍ଥିତ ଛୋଟ ବଡ଼ ଭାଇ ଓ ଭଉଣୀ ଏବଂ ମୋର ସହପାଠୀ ବନ୍ଧୁଗଣ, ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ମୋର ଏହି ଛୋଟ ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ମୁଁ ଗୁରୁଙ୍କ ଉଦ୍ଦେଶ୍ୟରେ ଛୋଟ କବିତାଟିଏ ଗାଇବାକୁ ଯାଉଛି। ବିଦ୍ୟା ଦେଲ ବୁଦ୍ଧି ଦେଲ ଦେଖାଇଲ ବାଟ, ବିଦ୍ୟା ଦେଲ ବୁଦ୍ଧି ଦେଲ ଦେଖାଇଲ ବାଟ, ନ ରଖି ମନରେ ଛନ୍ଦ ନ କରି କପଟ। ଆକାଶଠୁ ବଡ଼ ସାଗରଠୁ ଗଭୀର ତୁମ ମନ, ଗୁରୁଦିବସରେ କରୁ ତୁମ ଜୟଗାନ, ଗୁରୁଦିବସରେ କରୁ ତୁମ ଜୟଗାନ। ତୁମେ ବ୍ରହ୍ମା ବିଷ୍ଣୁ ପୁଣି ତୁମେ ମହେଶ୍ୱର, ତୁମେ ହିଁ ଆରମ୍ଭ ଆମ ଛାତ୍ର ଜୀବନର। ବେତବାଡ଼ି ଛାଟ କିଏ ପାରିବ କି ଭୁଲି, ପଥ ପ୍ରଦର୍ଶକ ଅଟେ ତୁମର ସେ ଗାଳି। ବାଟ ହୁଡ଼ି ନାହୁଁ ଆମେ ରଖିବୁ ଏ ମାନ, ବାଟ ହୁଡ଼ି ନାହୁଁ ଆମେ ରଖିବୁ ଏ ମାନ, ରଖିଥାଉ ମଥା ସଦା ଚରଣେ ତୁମର। ଗୁରୁ ହେ ଘେନ କଟି ପ୍ରଣାମ, ଗୁରୁ ହେ ଘେନ କଟି ପ୍ରଣାମ। ଗୁରୁ ଗୁ ଅର୍ଥ ଅନ୍ଧକାର, ରୁ ଅର୍ଥ ଜ୍ଞାନ, ଅର୍ଥାତ୍ ଅନ୍ଧକାରରୁ ଯିଏ ଆମକୁ ଜ୍ଞାନ ଦେଇଥାନ୍ତି ସେ ହେଉଛନ୍ତି ଗୁରୁ। ଆମ ଭାରତର ପ୍ରତି ବର୍ଷ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ଭାବରେ ପାଳନ କରାଯାଏ। ଏହି ଦିବସ ଭାରତର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କର ଜନ୍ମ ଦିବସ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ 1888 ସେପ୍ଟେମ୍ବର ମାସ 5 ତାରିଖରେ ମାନ୍ଦ୍ରାଜର ଥିରୁତାନି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ବୀରସ୍ୱାମୀ ଜଣେ ପୁରୋହିତ ଥିଲେ। ସେ ଜଣେ ଆଦର୍ଶ ଶିକ୍ଷକ ଥିଲେ। ଶିକ୍ଷା ପ୍ରତି ତାଙ୍କର ଆନ୍ତରିକତା ଓ ଶିକ୍ଷକଙ୍କ ପ୍ରତି ଆଦର ପାଇଁ ତାଙ୍କର ଜନ୍ମ ଦିବସକୁ ଶିକ୍ଷକ ଦିବସ ଭାବରେ ପାଳନ କରାଯାଏ। ଶିକ୍ଷା ବିନା ଆମର ଜୀବନ ଅନ୍ଧକାର ସଦୃଶ। ସେହି ଅନ୍ଧକାରରୁ ଦୂରେଇ ଆମ ଜୀବନକୁ ଆଲୋକିତ କରିବା ପାଇଁ ଶିକ୍ଷକମାନଙ୍କର ନିଃସ୍ୱାର୍ଥପର ଯୋଗଦାନ ରହିଛି। ଏହି ଯୋଗଦାନ ପାଇଁ ଆମେ ସବୁବେଳେ ସେମାନଙ୍କୁ ସମ୍ମାନ କରିବା ଉଚିତ। ଶେଷରେ ମୋର ସମସ୍ତ ଗୁରୁଙ୍କ ପାଦପଦ୍ମରେ ଆଶୀର୍ବାଦ ଭିକ୍ଷା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଏହି ବକ୍ତବ୍ୟରେ ମୋର କିଛି ତ୍ରୁଟି ଥିଲେ ମୋର ଆପଣଙ୍କ ଜ୍ଞାନୀ ଗୁଣରୁ ମୋତେ କ୍ଷମା କରିବେ। ଧନ୍ୟବାଦ।